ଚୋରି ମାମଲାରେ ଏସ୍ଆଇଟି ତଦନ୍ତ କୁ ନେଇ ପ୍ରଶ୍ନ, ସେପଟେ ହତ୍ୟା ମାମଲାରେ ଜଣେ ଗିରଫ। ପ୍ରତ୍ୟୁଷ ଦିବାକରଙ୍କ ପରେ ସନ୍ଦେହରେ ଟିମ୍ ବୋଥ୍ରା ଆଇନର ଜାଲ ଭିତରେ ମାପୁଛନ୍ତି ବାକୁ ପ୍ରୟାସ। ପୁରୀକୁ ନ୍ୟାୟ ପାଇଁ ବିଜେପିର ରଣହୁଙ୍କାର। ଲିଙ୍ଗରାଜ ମନ୍ଦିରରୁ ଯଦୁପୁର ଅଭିମୁଖେ ପଦଯାତ୍ରା। ଅରୁଣଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବି ଦୋହରାଇଲା ଦଳ। ପଦଯାତ୍ରାକୁ ବିଜେଡିର ସମାଲୋଚନା। କେଉଁଠି ଥିଲା ପରୀର ମୃତଦେହ? ପୋଲିସ ପାଇନଥିଲା ନା ଖୋଜି ନଥିଲା। ଏସ୍ଆଇଟି ତଦନ୍ତକୁ ନେଇ ତାଙ୍କ ମାଙ୍କ ସଦେହ। ଝିଅ ମୋବାଇଲ ପାସୱାର୍ଡକୁ ନେଇ ଉଠାଇଲେ ପ୍ରଶ୍ନ। ଏଠି ରାଜା ହେଉଛନ୍ତି ସରକାର, ପ୍ରଜା ମହାପ୍ରଭୁ। ଜାଲିଆତି କରି ଜମି ବିକୁଛନ୍ତି ରାଜ୍ୟ ସରକାର। ସୁପ୍ରିମକୋର୍ଟଙ୍କ ରାୟକୁ ବେଖାତିର କରି ଚାଲିଛି ଷଡ଼ଯନ୍ତ୍ର। ଦେଖାଇ ଅଭିଯୋଗ ଆଣିଲା ଜଗନ୍ନାଥ ସେନା। ବେଙ୍ଗଲରେ ଦମ ଦେଖାଉଛି ବିଜେପି। ଗସ୍ତର ଦ୍ୱିତୀୟ ଦିନରେ ବୀରଭୂମରେ ଶାହାଙ୍କ ରୋଡ ଶୋ। ପ୍ରେସମିଟ୍ରେ ଜେପି ନଡ୍ଡାଙ୍କ ଉପରେ ଆକ୍ରମଣକୁ ପ୍ରତିମା ସରସ୍ୟ। ବଣଭୋଜି ହେଲା କାଳ। ରାଉରକେଲାରେ ଭାସିଗଲେ ତିନି ସ୍କୁଲ ଛାତ୍ର, ଦୁଇ ମୃତ ଜଣେ ଉଦ୍ଧାର। କୋଏଲ ନଦୀରେ ଗାଧୋଉଥିଲେ ନଅ ଛାତ୍ର। ଦଳ ଭିତରେ ରହିଛି ଅସନ୍ତୋଷ। ବୈଠକରେ ମାନିଲେ ବିଜେଡି ସାଂସଦ। ନିର୍ବାଚନ ପରେ ପ୍ରଥମ ଉଠିଲା କେନ୍ଦ୍ର ଅବହେଳା କଥା। ସଂଶୋଧିତ ହେଲା ଦଳୀୟ ସମ୍ବିଧାନ। ବିଜେଡି ପାଇଁ ଅଡୁଆ ସାଜୁଛନ୍ତି ବାଳୁଙ୍ଗା ଟୋକା। ବର୍ଷାଙ୍କ ଏଫ୍ଆଇଆର୍ ପରେ ପୁରୀ ଘାଟ ଥାନାରେ ଅନୁଭବକୁ ପଚରାଉଚରା। 498 ଏରେ ମାମଲା ରୁଜୁ, ସେପଟେ ସୁରକ୍ଷା ମାଗିଲେ ସାଂସଦ। ଭାରତ ବିକାଶ ଦିଗରେ ଆଉ 70 ବର୍ଷ ପରେ ଓଏନ୍ଜିସିକୁ ବଡ଼ ସଫଳତା। ପଶ୍ଚିମବଙ୍ଗରେ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ତିନି ଦିନ ଯାଏ ପ୍ରବଳ ଝଡ଼ ଶୀତରେ ଥରିବ ପୁରା ଓଡ଼ିଶା। ରାଜ୍ୟର 5 ଜିଲ୍ଲାରେ ୱାର୍ଣ୍ଣିଂ ଜାରି। ଫୁଲବାଣୀ ସବୁଠୁ ଥଣ୍ଡା ସହର।